ଜୟ ଜଗନ୍ନାଥ। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରାର ଏହି ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 26 ଦିନ ପରେ ମା ବାପଘର ଛାଡ଼ି ପୁଣି ଫେରିଯିବ ମନ୍ଦିରକୁ। ଇଏ ହେଉଛି ଘଟ, ଯେଉଁଟା ବହୁତ ହି ପବିତ୍ର ଭାବରେ ପଞ୍ଚାମୃତରେ ଆଉ ବହୁତ ହି ଭଲ ଭାବରେ ପୂଜାପାଠ କରି ବସାଯାଇଛି। କାହିଁକିନା ଏଇ ଘଟକୁ ଧରି ଭକ୍ତମାନେ ଯିବେ ମାଆଙ୍କୁ ଛାଡ଼ିବା ପାଇଁ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ। ମା ବୁଢ଼ୀ ଠାକୁରାଣୀ ବର୍ତ୍ତମାନ ଆମ ସାହିକୁ ପଳେଇ ଆସିଛନ୍ତି। ତ ଆମେ ଏବେ ଯୋଗଦାନ ଦେବୁ ଏଇ ଘଟଯାତ୍ରାରେ। ସେମିତି ମା ଯେଉଁ ଯେଉଁ ସାହି ଦେଇ ଯିବେ, ସେଇ ସେଇ ସାହିର ଲୋକମାନେ ମାଆଙ୍କ ଘଟଯାତ୍ରାରେ ଯୋଡ଼ି ହେଇ ହେଇ ଚାଲିବେ। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ଆମ ବ୍ରହ୍ମପୁରିଆଙ୍କ ଇଷ୍ଟ ଦେବୀ। ଯେପରି ଏକ ଶିଶୁ ତା ମା କୋଳରେ ନିରାପଦ ଅନୁଭବ କରେ, ସେହିପରି ବ୍ରହ୍ମପୁର ବାସିନ୍ଦା ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରେ ସର୍ବଦା ଏକ ନିରାପଦ ଭାବନା ପାଇଥାନ୍ତି। ବ୍ରହ୍ମପୁର ଲୋକମାନେ ଦେବୀଙ୍କୁ ବହୁତ ଶ୍ରଦ୍ଧା, ଭକ୍ତି, ପ୍ରେମ ଏବଂ ସ୍ନେହ ସହିତ ଜାହାଜ ବା ରଥରେ ଆଶ୍ରୟ ଦିଅନ୍ତି ଏବଂ ଦେବୀ ସେମାନଙ୍କର ସୁରକ୍ଷା କବଚ ଭାବରେ ବିଶ୍ୱାସ କରନ୍ତି। ବ୍ରହ୍ମପୁରର ଠାକୁରାଣୀ ଓଡ଼ିଶାର ଉତ୍ସବକାଳୀନ ପରିସ୍ଥିତିରେ 2 ବର୍ଷର ବ୍ୟବଧାନ ଯାତ୍ରା ପାଇଁ ପ୍ରସିଦ୍ଧ। ଏହା ଘଟ ଯାତ୍ରା ନାମରେ ମଧ୍ୟ ପ୍ରସିଦ୍ଧ, ଯେଉଁଟାକି ଆଜି ହେଉଛି। ଭିଡ଼ ଦେଖି ଜାଣିପାରୁଥିବେ ଆମ ବ୍ରହ୍ମପୁରିଆମାନଙ୍କ ମନରେ ମାଆଙ୍କ ପାଇଁ ଭକ୍ତି କେତେ। ଜୟ ମା ବୁଢ଼ୀ ଠାକୁରାଣୀ। କଥା କଥାରେ ଆମେ ପହଞ୍ଚିଗଲୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଇଏ ଦେଖନ୍ତୁ, ସମସ୍ତେ ମୁଣ୍ଡରେ ଘଟ ଧରି ପ୍ରବେଶ କରୁଛନ୍ତି ମାଆଙ୍କ ମନ୍ଦିରକୁ। ଏଠି ଘଟ ରଖି ମା ବୁଢ଼ୀ ଠାକୁରାଣୀର ଆଶୀର୍ବାଦ ନେଇ ଆଉ ମାଆକୁ 2 ବର୍ଷ ପରର ଆଡ଼ଭାନ୍ସ ନିମନ୍ତ୍ରଣ ଦେଇ ଭକ୍ତମାନେ ପୁଣି ଫେରିଯିବେ ନିଜ ନିଜ ଘରକୁ। ଭାଇ, ଗୋଟେ କଥା କହିବି ଲାଷ୍ଟରେ, ଭକ୍ତିରେ ଶକ୍ତି। ମା ବୁଢ଼ୀ ଠାକୁରାଣୀ ମନ୍ଦିର ଆସ, ମାଆଙ୍କ ଦର୍ଶନ ଲାଭ କର। କାହିଁକିନା ମା ହେଉଛି ଜଗତ ଜନନୀ ଆଦିଶକ୍ତି, ଆମେ ସମସ୍ତେ ତାର ସନ୍ତାନ। ଯାହା ବି ମନସ୍କାମନା ଅଛି, ଦୁଃଖ ଅଛି, କଷ୍ଟ ଅଛି, ମାଆକୁ ଜଣାଅ। 100% ମା ଦୁଃଖ କଷ୍ଟ ହରି ନେବ, ମନସ୍କାମନା ପୂରଣ କରିବ। ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଆସ, ମାଆଙ୍କ ଦିବ୍ୟ ଦର୍ଶନ ଲାଭ କର, ମାଆର କୃପା ଲାଭ କର। ଜୟ ମା ବୁଢ଼ୀ ଠାକୁରାଣୀ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ବାକି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଭଲ ରୁହ, ଖୁସି ରୁହ। ଜୟ ଶ୍ରୀରାମ। ବର୍ତ୍ତମାନ ଠାକୁରାଣୀ ଯାତ୍ରା ସରିଲା। ଗରମ ବି ବଢ଼ିବ, ଖରା ବି ବଢ଼ିବ। ପାଣି ପ୍ରଚୁର ପିଇବ, ତରଭୁଜ ଖାଇବ, ଭଲରେ ରହିବ, ପେଟ ଥଣ୍ଡା ରଖିବ। ଜୟ ଶ୍ରୀରାମ।